ବନଜା ମ୍ୟାଡ଼ାମ୍, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଏତେ ଦିନ ଧରିକି ଫାଇଟ୍ କରୁଛନ୍ତି, ଆପଣ ନିଜେ ବି କେସ୍ ଲଢ଼ୁଛନ୍ତି, ଆପଣଙ୍କର କେହି ଓକିଲ ନାହାନ୍ତି, ଆପଣ ନିଜେ କେସ୍ ଲଢ଼ୁଛନ୍ତି, ଏବଂ ଇଏ ଜଣେ ପାୱାରଫୁଲ୍ ଆଇଏଏସ୍, କିନ୍ତୁ ଆପଣଙ୍କର ବିଶ୍ୱାସ ଅଛି ଯେ ସତ ସାମ୍ନାକୁ ଆସିବ? ଦେଖନ୍ତୁ, ସେ କେତେ ବଡ଼ ପାୱାରଫୁଲ୍ ହୁଅନ୍ତୁ, କିନ୍ତୁ ଦୋଷୀ ଯିଏ, ସେ ଦୋଷୀ ଯିଏ ହତ୍ୟା କରିଛି, ସେ ହତ୍ୟାର ସେ ପାୱାରଫୁଲ୍ ତାପରେ ଆସୁଛି। ସେ ଯେହେତୁ ସେ ଜଣେ ଲୋକକୁ ମର୍ଡ଼ର କରିଛି, ତ ତା'ର ପାୱାରର ସେ ମିସ୍ୟୁଜ୍ କରୁଛି। ସେ ପାୱାରର ରହିକି ସେ ଜଣେ ମଣିଷ ଯେ ମଣିଷକୁ ମାରିପାରିବ, ସେ ପାୱାର ତ ତା ପାଖରେ ନାହିଁ। ଆଉ ଜଣଙ୍କୁ ମର୍ଡ଼ର କଲା ପରେ ତାକୁ ଯେ କିଛି ଶାସ୍ତି ହେବନି, କୋର୍ଟ ବି କୌଣସି ନ୍ୟାୟାଳୟ ବି ତାକୁ ଯେ ଦଣ୍ଡ ଦେବେନି, ସେମିତି ତ କିଛି ନାହିଁ। ସେ ହୁଏତ ଆଜି ପାୱାରରେ ଅଛନ୍ତି, କିନ୍ତୁ କାଲି ସକାଳୁ ତାଙ୍କର ବି ସେହି ପାୱାର ରହିବନି, ମୋର ସେ ଆଶା ଅଛି। ଯେହେତୁ ଆମେ ଯେତିକି ପ୍ରୁଫ୍ ଦେଉଛୁ, ଯେଉଁ ପ୍ରକାରେ ଆମେ କୋର୍ଟକୁ ଅନୁରୋଧ ବୋଲେ ପ୍ରେ କରୁଛୁ, ଯାହା ବି ଆମେ ଏଭିଡେନ୍ସ ଦେଇଛୁ, ସେଇ ଏଭିଡେନ୍ସରେ ସେ ନିଶ୍ଚୟ ଦିନେ ନା ଦିନେ ତାଙ୍କର ଦୋଷ ପ୍ରମାଣ ହୋଇପାରିବ, ଆଉ ଦୋଷ ପ୍ରମାଣିତ ହେବ, ସତ ସାମ୍ନାକୁ ଆସିବ। ଏବଂ ଆପଣ ବି ଏ ଭଉଣୀଙ୍କ ନ୍ୟାୟର ଲଢ଼େଇରେ ସାମିଲ ହୁଅନ୍ତୁ, ହାସଟ୍ୟାଗ୍ ଦିଅନ୍ତୁ ଯେ ଜଷ୍ଟିସ୍ ଫର୍ ବନେଜା ପଣ୍ଡା, ଏବଂ ସେ ଫାଇଟ୍ କରୁଛନ୍ତି, ଏକା ଏକା ଲଢ଼େଇ କରୁଛନ୍ତି, ତାଙ୍କ ସାଥ୍ ଦିଅନ୍ତୁ। ଏବଂ ସରକାରଙ୍କର ଆଖି ଖୋଲୁ, ଧୃତରାଷ୍ଟ୍ର ସାଜିଛନ୍ତି, ଗୋଟେ ଭଉଣୀ ନ୍ୟାୟ ପାଇଁ ଲଢ଼େଇ କରୁଛି, ଆଣ୍ଡ ସେ ବାବୁ ଆଇଏସ୍ ବାବୁ ସେ ତାଙ୍କର କ୍ଷମତାରେ ଅଛନ୍ତି, ପୁରା ତାଙ୍କ ପାୱାରର ଉପଯୋଗ କରୁଛନ୍ତି। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ ଠୋକ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଅନ୍ଧାର ରାତିରେ ବି ଆମେ ରାସ୍ତାରେ, ରାତି ହେଲେ ଆପଣଙ୍କୁ ସୁରକ୍ଷିତ ରହିବାକୁ ପଡ଼ିବ, ଘରେ ଆପଣଙ୍କ ପରିବାର ସହିତ। କିନ୍ତୁ ଆମେ ଗାଁ ସହର ଘଟଣା ଦୁର୍ଘଟଣା ଖବର ସହ ରାତିରେ ବି, କାରଣ ଗରିବ ଅସହାୟ ଉପେକ୍ଷିତ ବାସହରା ଓ ଫୁଟପାଥରେ ଶୁଆଙ୍କ ଦୁଃଖ ହେଉ କିମ୍ବା ପୋଲିସ ଅପରାଧୀଙ୍କ ଛକା ପଛା, ଘରେ ସୁରକ୍ଷିତ ରୁହନ୍ତୁ, ନିଚ୍ଛକ ସତ ଦେଖନ୍ତୁ। ଆମର ବିଶେଷ କାର୍ଯ୍ୟକ୍ରମ ନାଇଟ୍ ପାଟ୍ରୋଲ, ସୋମବାରରୁ ଶନିବାର ରାତି 11:30।